ସଂସାର ଯିଏ ଶବ୍ଦର ଆଧାରରେ ଗଠିତ ହୋଇଛି, ସେଇ ମନ୍ତ୍ର ଅଟେ। ତାହାକୁ ମନର ଯନ୍ତ୍ର ଦ୍ୱାରା ପକଡ଼ିବାକୁ ହେଲେ ଏହି ସାଧନା ଅଟେ, ଯାହାର ଆଧାରରେ ଆମେ ଆସିପାରିବା ଏବଂ ସେଠାରେ ଗଛିବାକୁ ପଡ଼ିବା, ଯେଉଁ ଶବ୍ଦର ଆଧାରରେ ଗତି ଉତ୍ପନ୍ନ ହୋଇଛି। ଏହି ପ୍ରକୃତି, ଏହି ସଂସାର ଆଜି ମଧ୍ୟ ସେହି ଶବ୍ଦକୁ ସ୍ମରଣ କରୁଛି। ସେଇ ଶବ୍ଦର ସ୍ମରଣରୁ ଯଦି ଏତେ ଅନନ୍ତ ରୂପ ହୋଇପାରିବ, ଏହି ରୂପାନ୍ତରଣ ଘଟୁଛି। ଏହି ସମସ୍ତ ନିୟମଗୁଡ଼ିକ ଯାହା ପ୍ରତି ନିର୍ଭର କରୁଛି, ସେଥିକୁ ମନ୍ତ୍ର ବୋଲି କୁହାଯାଏ। ଏହି ମନ୍ତ୍ର କିମ୍ବା ଯେଉଁ ନାମରେ ଏହି ବ୍ୟବହାର କରାଯାଇଛି, ସେଇ ନାମକୁ ମୁଁ ସବୁ ସମୟ ମନରେ ସ୍ମରଣ କରୁଛି। ଯେଉଁ ଗାଈର ଦୁଧ ଦୁହିଁ ନିକାଲାଯାଏ, ସେଇ ଗାଈକୁ ଘାସ ଖିବାଯାଏ। ଘାସ ଏବଂ ଦୁଧ କେଉଁ ନୁହେଁ। ଗାଈ ସଦା ଖାଦ୍ୟ ବିଷୟରେ ଚିନ୍ତା କରେ। ଭୋଜନ ପାଇଲେ ସେହି ଖାଦ୍ୟକୁ ତାହାର ପେଟରେ ପକାଇ ତାହାରୁ ରକ୍ତ, ମାଂସ, ଏହି ସବୁ କିଛି ତିଆରି କରିଥାଏ। ସେ ଶରୀରରେ ପ୍ରବେଶ କରି କେଉଁ ରୂପ ନେବା ନିମିତ୍ତରେ ଚିନ୍ତା କରିବା ଆବଶ୍ୟକ ନୁହେଁ। ତୁମେ ଯେଉଁ ଦାଲ ଚାଉଳ ମିଶାଇ ମୁଖରେ ତାଲିଛ, ତାହା ଅନ୍ତର୍ଗତ ଯାଇ କିଛି ହେବା ବିଷୟରେ ତୁମେ କିଛି ଚିନ୍ତା କରୁଛ କି? ଅନ୍ତର୍ଗତ ଏକ କାରଖାନା ଭଳି ଅଛି। ତୁମେ ଭୋଜନ ଅନ୍ତର୍ଗତ ପ୍ରବେଶ କରାଇଛ ଏବଂ ସେଠାରେ ହଲଚଳ ଆରମ୍ଭ ହୋଇଛି। କେବେ ଇଝର, କେବେ ଉଦରକୁ ଯାଉଛି, ଆମେ ଏହା ଦେଖିପାରୁନାହିଁ। ଏହି ଭଲ ଅଟେ। ଏହା କିଛି ଜାଣାଯାଇ ନାହିଁ ଯେ ଦାଲ ଚାଉଳରେ ରକ୍ତ ଅଛି। ରାମ ନାରାୟଣ ରାମ।